ନମସ୍କାର ଦର୍ଶକ ବନ୍ଧୁ। ସଂସାରରେ ସାଧାରଣତଃ ତିନି କାଟାଗୋରୀର ଲୋକ ଥାନ୍ତି। କିଛି ଲୋକଙ୍କୁ ଲାଗେ ସଂସାର ବହୁତ ଭଲ, ସଂସାରରେ ବହୁତ ଭଲ ଲୋକ ଅଛନ୍ତି, ତାଙ୍କୁ ଯାହା ପଚାରିବ ସେ ଆପଣଙ୍କୁ ପଜିଟିଭ ଫିଡ଼ବ୍ୟାକ୍ ଦେବେ। ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ସଂସାର ପୁରା ଖରାପ ଲାଗେ, ସଂସାରରେ ଯାହା କିଛି ଚାଲିଛି ସବୁ ଖରାପ, ସଂସାରରେ ଯେତେ ଲୋକ ଅଛନ୍ତି ସବୁ ଖରାପ। ତେଣୁ ସଂସାର ଉପରେ ତାଙ୍କୁ ଯଦି ସଂସାରକୁ ନେଇ କିଛି ପଚରାଯାଏ ସେମାନେ ସଂସାର ବହୁତ ଖରାପ ବୋଲି କହିବେ। ଆଉ କିଛି ଲୋକ ଅଛନ୍ତି ଉଭୟ ପରିସ୍ଥିତିରେ ନ୍ୟୁଟ୍ରାଲ ବା ନୀରବ ରୁହନ୍ତି, ସେମାନଙ୍କ ସଂଖ୍ୟା ବହୁତ କମ୍। ତେବେ ସାଧାରଣତଃ ସମାଜରେ ଯେଉଁ ଆଲୋଚନା କରାଯାଏ ଦି କାଟାଗୋରୀର ଲୋକଙ୍କୁ ନେଇକି ଆଲୋଚନା କରାଯାଏ। କିଛି ଲୋକ ଅଛନ୍ତି ଯାହାଙ୍କୁ ସଂସାର ବହୁତ ଭଲ ଲାଗେ ବା ବହୁତ ଭଲ ବୋଲି ସେମାନେ କୁହନ୍ତି। ଆଉ କିଛି ଲୋକ ଅଛନ୍ତି ସଂସାର ବହୁତ ଖରାପ, ସଂସାରରେ ଯାହା କିଛି ଚାଲିଛି ବହୁତ ଖରାପ ଚାଲିଛି। ତେଣୁ ସେଇଭଳିଆ ଗୋଟେ ଗୋଷ୍ଠୀ ମଧ୍ୟ ଅଛନ୍ତି। ତେବେ ସଂସାରକୁ ନେଇକି ଯେଉଁ ଚିନ୍ତାଧାରାଟି ଅଛି ଲୋକମାନଙ୍କର, ସେଇଟା ବାସ୍ତବରେ ସଂସାର ହେଉଛି ଗୋଟେ ଦର୍ପଣ ସଦୃଶ। ଆପଣ ସଂସାରରେ ଯାହା କିଛି ଦେଖୁଛନ୍ତି ବା ଶୁଣୁଛନ୍ତି ତାହା କୌଣସି ବାହାରୁ ଆସୁନି। ଆପଣଙ୍କର ଭିତରେ ଯାହା ଅଛି, ଆପଣଙ୍କର ଭିତରେ ଯେଉଁ ଦୃଷ୍ଟିକୋଣ ଅଛି, ଆପଣ ଭିତରୁ ଯାହା କରିବାକୁ ଚାହୁଁଛନ୍ତି ସେଇ ଅନୁସାରେ ସମାଜ ଆପଣଙ୍କୁ ପ୍ରତିଫଳିତ ହୁଏ। ଠିକ୍ ସେଇଭଳି ଆପଣଙ୍କର ଚିନ୍ତାଧାରା ବା ଆପଣ ଯାହା ଦେଖିବାକୁ ଚାହୁଁଛନ୍ତି ସମାଜକୁ, ଯେଉଁ ଦୃଷ୍ଟିରେ ଦେଖିବାକୁ ଚାହୁଁଛନ୍ତି ସମାଜ ଆପଣଙ୍କୁ ସେଇ ଦୃଷ୍ଟିରେ ଦେଖାଯାଏ। ଆପଣ ବାସ୍ତବରେ ଯାହା ହେବାକୁ ଚାହୁଁଛନ୍ତି ତାହା ଆପଣ ଭିତରୁ ହିଁ ଆସେ। ଆପଣ ଯେଉଁଭଳି ହେବାକୁ ଚାହାନ୍ତି ସେଇଭଳିଆ ହୁଅନ୍ତି। ଆପଣଙ୍କର ଭାବନା, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଦୃଷ୍ଟିକୋଣ ଯେଉଁଭଳି, ସମାଜ ଆପଣଙ୍କୁ ସେଇଭଳି ଦେଖାଯାଏ। ଏଠି ଗୋଟେ ଉଦାହରଣ ଦେବାକୁ ଚାହିଁବି। ଆପଣ ଯଦି କୌଣସି ଗୋଟେ ମଦୁଆକୁ କୌଣସି ଗାଁକୁ ଛାଡ଼ିଦେବେ ବା କୌଣସି ଗୋଟେ ମଦୁଆ କୌଣସି ଗାଁରେ ଯାଇକି ଯଦି ପହଞ୍ଚିଯାଏ, ଅଚିହ୍ନା ଗାଁରେ, ସେ ପ୍ରଥମେ କ'ଣ କରିବ ନା ସେଇ ଗାଁରେ ବା ସେଇ ଅଞ୍ଚଳରେ କେଉଁଠି ମଦ ଦୋକାନ ଅଛି ସେଇଟା ଖୋଜିବ। ଗାଁରେ କେତେ ମଦୁଆ ଅଛନ୍ତି, କେଉଁଠି ମଦୁଆ ଅଛନ୍ତି, ମଦୁଆଙ୍କ ଘର କେଉଁଠି, ସେମାନେ କ'ଣ କରନ୍ତି, କୁଆଡ଼େ ଯାଆନ୍ତି, ଆପଣ ଦେଖିବେ ଅଳ୍ପ ଦିନ ଭିତରେ ସେଇ ସବୁ ଜିନିଷ ଗୁଡ଼ାକୁ, କେଉଁଠି ମଦ ଦୋକାନ, ମଦୁଆ କିଏ, ମଦୁଆଙ୍କ ନାଁ କ'ଣ, ମଦୁଆ କ'ଣ, ସମସ୍ତଙ୍କ ସହିତ ତାଙ୍କର ମିଳାମିଶା ହେଇଯାଇଥିବ। ଠିକ୍ ସେଇଭଳି ଯଦି ଜଣେ ଜୁଆଡ଼ିକି ଆପଣ ଗୋଟେ ଗାଁକୁ ଛାଡ଼ିବେ, ଯେଉଁମାନେ ଜୁଆ ଖେଳନ୍ତି, ସେମାନେ କେଉଁଠି ଜୁଆ ଖେଳ ହେଉଛି, କିଏ ଜୁଆ ଖେଳନ୍ତି, କ'ଣ କରନ୍ତି, ସେ ସବୁ ବିଷୟରେ ବହୁତ କମ୍ ଦିନ ଭିତରେ ଜାଣିଦେବେ। ଏମିତିକି ଲାଗିବ ଯେ ସେ ଗାଁରେ ସେଇ ମଦୁଆ ଜୁଆ ଖେଳ ଛଡ଼ା ଆଉ କିଛି ନାହିଁ। ଯଦି କୌଣସି ଗୋଟେ ସାଧୁକୁ ଗୋଟେ ଗାଁରେ ଛାଡ଼ି ଦିଆଯାଏ, ଜଣେ ଭଲ ଲୋକକୁ ଛାଡ଼ି ଦିଆଯାଏ, ସେ ଗାଁରେ କେଉଁଠି ଭଲ ଲୋକ ଅଛନ୍ତି, କେଉଁଠି ଭଲ ଆଲୋଚନା ହେଉଛି, କେଉଁଠି ଧାର୍ମିକ କାର୍ଯ୍ୟକ୍ରମ ଚାଲିଛି, ସେଇ ବିଷୟରେ ସେ ବିଶେଷ ଦେଖିବେ ସେଇ ଧରଣର ଲୋକ ତାର ସାଙ୍ଗସାଥି ହେଇଯାଇଥିବେ ବହୁତ କମ୍ ଦିନ ଭିତରେ। ଏ କଥାର ତାତ୍ପର୍ଯ୍ୟଟା ହେଉଛି ଏଇଆ ଯେ ଆମର ଭାବନା ଓ ଦୃଷ୍ଟିକୋଣ, ଆମେ କେଉଁଭଳି ସମାଜକୁ ଦେଖୁଛେ, ଆମ ଭିତରର ଭାବନା ହିଁ ଆମକୁ ପ୍ରତିଫଳିତ ହୁଏ ସମାଜରେ। ଏଇ ଭାବନା ବା ଏଇ ଯେଉଁ ଚିନ୍ତାଧାରାକୁ ଆଉ ଟିକେ ଅଧିକ ବୁଝିବାକୁ ହେଲେ ମୁଁ ଆପଣଙ୍କୁ ଗୋଟେ ଗପ ଶୁଣିବାକୁ ଚାହୁଁଛି। ଏ ଗପ ତ ନୁହେଁ, ଏଇଟା ଗୋଟେ ସତ ଘଟଣା, ଜାପାନର ଗୋଟେ ଘଟଣା। ଏ ବିଷୟରେ ମୁଁ ଟିକେ ଆପଣଙ୍କୁ ଅବଗତ କରିବାକୁ ଚାହୁଁଛି। ଆମେ ଯଦି ଅଧିକ ଟିକେ ଜାଣିବାକୁ ଚାହିଁବା ସମାଜରେ କେଉଁ ଭଳିଆ ଲୋକ ଅଛନ୍ତି ଆଉ କାହିଁକି ସେମାନଙ୍କର ଚିନ୍ତାଧାରା ଏଇଭଳି। ଜାପାନରେ ଗୋଟେ ସାଧୁ ଥିଲେ, ଗୋଟେ ସନ୍ନ୍ୟାସୀ ଥିଲେ, ଯାହାଙ୍କ ନାଁ ଥିଲା ରିଞ୍ଝାଇ। ପୂର୍ଣ୍ଣିମାର ରାତି,
ଶୀତ ଦିନ ରିଞ୍ଝାଇ ତାର କୁଡ଼ିଆରେ ବା ତା କୁଟୀରରେ ଗୋଟେ କମ୍ବଳଟେ ଘୋଡ଼ି ହେଇକି ବସିଛି। ପୂର୍ଣ୍ଣ ଚନ୍ଦ୍ର ଆକାଶକୁ ଦେଖୁଛି, ଚନ୍ଦ୍ରକୁ ଚାହିଁଛି। ସେ ତାର ଭାବନା ରାଜ୍ୟରେ ସେ ତାର ବୁଡ଼ିକି ରହିଛି। ଠିକ୍ ସେଇ ସମୟରେ ଜଣେ ଚୋର ରିଞ୍ଝାଇର କୁଡ଼ିଆ ଭିତରେ ପ୍ରବେଶ କରିଛି। କିଛି ଗୋଟେ ଚୋରି କରିବା ଉଦ୍ଦେଶ୍ୟରେ ପ୍ରବେଶ କରିଛି। ଯେତେବେଳେ ସେ ଦେଖିଛି ସେ କୁଡ଼ିଆରେ କିଛି ନାହିଁ ଏବଂ ରିଞ୍ଝାଇ ଜଣକ ଚଦର ଘୋଡ଼ି ହେଇକି ଖାଲି ବସିଛନ୍ତି, ତାକୁ ଛାଡ଼ିଦେଲା ପରେ ସେମିତି ବିଶେଷ କିଛି ନାହିଁ ଯାହାକୁ ସେ ଚୋରି କଲା ପରେ ବିକ୍ରି କରିପାରିବ ଏବଂ 2 ପଇସା ଲାଭ କରିପାରିବ। ସେମିତି କିଛି ସେ ଯେତେବେଳେ ନ ପାଇଛି ସେ ପଳେଇ ଯିବା ପାଇଁ ଚେଷ୍ଟା କରିଛି। ଯେତେବେଳେ ସେ ପଳେଇ ଯିବାକୁ ବାହାରିଛି, ଠିକ୍ ସେଇ ସମୟରେ ରିଞ୍ଝାଇ ଚୋରକୁ ଦେଖିଛି ଏବଂ ତାକୁ ରହିବା ପାଇଁ କହିଛି। ଚୋର ରିଞ୍ଝାଇର ସେ ଗଭୀର ଶବ୍ଦ ଶୁଣିକି ରହିଯାଇଛି। ସେଠୁ ଚୋର ସେଠି ପଚାରିଛି, କ'ଣ ପାଇଁ ତମେ ଏଠିକି ଆସିଛ? ତାକୁ ପଚାରିଛି। ପଚାରିଲା ପରେ ନାଇଁ ମୁଁ ଏମିତି, ସେ ସତ କଥା ସବୁ କହିଦେଇଛି ସେ ସାଧୁକୁ। ସାଧୁ ଆଗରେ ମିଛ କ'ଣ କହିବ? ଚୋର ମଧ୍ୟ ସାଧୁ ତାର ପରିଚୟ ଦେଇ ସେ ସାଧୁକୁ କହିଛି, ମୁଁ ଜଣେ ଚୋର, ମୁଁ ଏମିତି ଚୋରି କରିବା ଉଦ୍ଦେଶ୍ୟରେ ଆପଣଙ୍କ ଘରକୁ ଭୁଲରେ ପଳେଇ ଆସିଥିଲି, ମୋତେ କ୍ଷମା କରନ୍ତୁ, ମୁଁ ଯିବାକୁ ଚାହୁଁଛି। ସେଠି ରିଞ୍ଝାଇ ତାକୁ କହିଛନ୍ତି, ଠିକ୍ ଅଛି, ତମେ ଯଦି ଚୋରି କରିବାକୁ ଆସିଛ ତାହେଲେ ତମେ ଯାହା ନେବାକୁ ଆସିଥିଲ ମୋ ପାଖରେ ହୁଏତ ତାହା କିଛି ନାହିଁ, କିନ୍ତୁ ତମେ ମୋ କୁଡ଼ିଆକୁ ଚୋରି କରିବାକୁ ଆସିକି ମୋତେ ଧନ୍ୟ କରିଛ। ରିଞ୍ଝାଇ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। କ'ଣ ଇଏ ସାଧୁ ପାଗଳ ଜଣକ ମୋତେ ପାଗଳ ଭଳିଆ କହୁଛି ମୋତେ ଧନ୍ୟ କରିଛ ବୋଲି। ସେ କ'ଣ କରିଛି ସେଇ ସମୟରେ ସାଧୁଟା ରିଞ୍ଝାଇ କ'ଣ କରିଛି, ତାର ଯେଉଁ କମ୍ବଳ ଅଛି ସେ କମ୍ବଳଟାକୁ କାଢ଼ିକି ଚୋରକୁ ଦେଇଛି କି ତୁ ଏଇଟା ନେଇକି ଯା। ସେ ଚୋର ମନା କରିଛି, ନାଇଁ ମୁଁ କମ୍ବଳ ନେଇ କ'ଣ କରିବି, ମୋର କମ୍ବଳ ଅଛି, ମୋର କମ୍ବଳର କିଛି ଆବଶ୍ୟକତା ନାହିଁ। ସେଠି ସାଧୁ ଜଣକ ରିଞ୍ଝାଇ ଜଣକ କହିଛି ଯେ ଆଜି ପର୍ଯ୍ୟନ୍ତ ମୋ କୁଟିଆକୁ କିଏ ଚୋରି କରିବା ପାଇଁ ଆସିନାହାନ୍ତି। ସାଧାରଣତଃ ରାଜା ମହାରାଜା ଜମିଦାର ବଡ଼ ବଡ଼ ସାହୁକାରମାନଙ୍କ ଘରକୁ ଯାଆନ୍ତି ଚୋରି କରିବା ପାଇଁ। ତୁମେ ଯେତେବେଳେ ମୋ ଘରକୁ ଚୋରି କରିବା ପାଇଁ ଆସିଛ, ମୋତେ ତୁମେ ଆଜି ବହୁତ ବଡ଼ କରିଦେଇଛ। ମୁଁ ଅଧିକ ଧନଶାଳୀ ନ ହୋଇପାରେ, କିନ୍ତୁ ତୁମେ ଯେତେବେଳେ ଚୋରି ଉଦ୍ଦେଶ୍ୟରେ ମୋ ଘରକୁ ଆସିଛ, ତାହା ଇନଡାଇରେକ୍ଟଲି ମୋତେ ପ୍ରମାଣ କରୁଛି ଯେ ମୁଁ ଜଣେ ଧନୀ ବ୍ୟକ୍ତି। ଯଦି ତୁମେ ଆସିଛ ନେବା ପାଇଁ, ତାହେଲେ ମୁଁ ତୁମକୁ ଖାଲି ହାତରେ ଫେରେଇବି ନାହିଁ, ତୁମକୁ ଏଇ କମ୍ବଳ ନେଇକି ଯିବାକୁ ପଡ଼ିବ। ସେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲା ଚୋର ଜଣକ। କି ଭଳିଆ ଲୋକ ଇଏ, ମୋତେ ଜବରଦସ୍ତି କମ୍ବଳ ନେବା ପାଇଁ କହୁଛି। ସେଠୁ ତା ପାଖରେ ଆଉ କିଛି ଉପାୟ ନ ହେଇକି ସେଠୁ ସେ କମ୍ବଳଟିକୁ ନେଇକି ଗଲାବେଳକୁ ବାହାରିଲା ବେଳକୁ ରିଞ୍ଝାଇ ତାକୁ କହିଛି, ଗମ୍ଭୀର ସ୍ୱରରେ କହିଛି, ତମର ଏତିକି ଟିକେ ଶିଷ୍ଟାଚାର ବା ଭଦ୍ରାମୀ ନାହିଁ, ଧନ୍ୟବାଦ ଦେଇପାରୁନ? ତୁମକୁ ମୁଁ ମୋର କମ୍ବଳଟେ ଦେଲି, ତୁମେ ଗୋଟେ ଅତି କମ୍ରେ ଗୋଟେ ଧନ୍ୟବାଦ ତ ଦିଅ। ଆଉ ଧନ୍ୟବାଦ ଦିଅ, ଗଲାବେଳକୁ ସେ କବାଟ ମଧ୍ୟ ଦେଇକି ଯାଅ। ସେ କଥାଟି ଚୋର ତା କଥାଟି ମାନିଛି, ଧନ୍ୟବାଦ ଦେଇଛି ଏବଂ କବାଟ ଦେଇକି ସେଠୁ ସେ ପଳେଇଛି। ଏଇ ଘଟଣା ଘଟିବାର କିଛି ଦିନ ପରେ ଚୋର କ'ଣ କରିଛି, ଅନ୍ୟ କେଉଁ ଜାଗାରେ ଗୋଟେ ଚୋରି କରିଛି। ଚୋରି କରିବା ପରେ ସେ ପୋଲିସ ହାତରେ ଧରା ପଡ଼ିଛି। ପୋଲିସ ହାତରେ ଯେତେବେଳେ ଧରା ପଡ଼ିଛି, ପୋଲିସ ତାକୁ ତାଠାରୁ ଯାହା ସାମଗ୍ରୀ ଚୋରି କରିଥିଲା ସେଗୁଡ଼ା ସବୁ ଜବତ କରିଛି। ତାକୁ ନେଇକି ମାଜିଷ୍ଟ୍ରେଟଙ୍କ ପାଖରେ ତାଙ୍କୁ ନେଇକି ବିଚାର ପାଇଁ ତାକୁ ନିଆଯାଇଛି। ସେ ମାଜିଷ୍ଟ୍ରେଟ ଯେତେବେଳେ ଦେଖିଛନ୍ତି ସବୁ ଚୋରି ସାମଗ୍ରୀ କ'ଣ କ'ଣ କରିଛି, ସେଗୁଡ଼ା ସବୁ ଦେଖିଲା ପରେ ଦେଖିଛନ୍ତି ରିଞ୍ଝାଇର ଗୋଟେ କମ୍ବଳ ଯାହାକୁ କୁହନ୍ତି, ସେ କମ୍ବଳଟିକି ବାସ୍ତବରେ ସେଇ ଅଞ୍ଚଳରେ ବା ସେଇ ସହରରେ ସମସ୍ତେ ଜାଣନ୍ତି। କାରଣ ସେଇ ଗୋଟିଏ ପ୍ରକାର କମ୍ବଳ ହିଁ ସେ ରିଞ୍ଝାଇ ହିଁ ପିନ୍ଧେ। ଏଇଟା ଏ ବିଷୟରେ ସମସ୍ତେ ଜାଣନ୍ତି, କାରଣ ରିଞ୍ଝାଇ ପାଖକୁ ଅନ୍ୟାନ୍ୟ ବହୁତ ବଡ଼ ବଡ଼ ଲୋକ ମଧ୍ୟ ଯାଆନ୍ତି ଉପଦେଶ ପାଇଁ। ସେଠୁ ମାଜିଷ୍ଟ୍ରେଟ ଯେତେବେଳେ ଏଇଟାକୁ ଦେଖିଛି ବହୁତ ରାଗିଯାଇଛି ଏବଂ ଚୋରକୁ କହିଛି ଯେ ତମେ ଅନ୍ୟ ଜିନିଷ ସବୁ ଚୋରି କରିଛ ଠିକ୍ ଅଛି, ଜଣେ ଗୋଟେ ସାଧୁକୁ ଏଇଭଳିଆ ଏତେ ବଡ଼ ଶୀତ ଦିନରେ ତାର କମ୍ବଳଟିକି ତମେ ଚୋରି କଲ, ଏଇଟାକୁ କିନ୍ତୁ ମୁଁ ଗ୍ରହଣ କରିପାରିବିନି, ଏଥିପାଇଁ ତମକୁ ଶାସ୍ତି ମିଳିବ।
ଗୋଟେ ଚୋର ସେଠୁ ବହୁତ ଦୟନୀୟ ଅବସ୍ଥାରେ ମାଜିଷ୍ଟ୍ରେଟଙ୍କୁ ଜଣାଇବାକୁ ଚେଷ୍ଟା କରିଛି ଯେ ଆଜ୍ଞା ମୁଁ ଏ କମ୍ବଳ ଚୋରି କରିନି, ମୋତେ ସେ ସାଧୁ ଜଣକ ଜବରଦସ୍ତି କରିକି ଦେଲେ, ସେଥିପାଇଁ ମୁଁ ନେଇକି ଆସିଲି। ତେଣୁ ଏ ଚୋର କଥାକୁ କିଏ ବିଶ୍ୱାସ କରିବ? ସେଠୁ କେହି ତା କଥା ବିଶ୍ୱାସ କରିବା ଅବସ୍ଥାରେ ନଥିଲେ। ତେଣୁ ମାଜିଷ୍ଟ୍ରେଟ ଲାଷ୍ଟକୁ କହିଛି ଯେ ଠିକ୍ ଅଛି, ଆମେ ତୁମ କଥା ବିଶ୍ୱାସ କରିବୁ ଯଦି ରିଞ୍ଝାଇ ନିଜେ ଆସିକି ଏ ବିଷୟରେ ବୟାନ ଦେବେ ଯେ ତମେ ଏଇ କମ୍ବଳ ଚୋରି କରିନ, ସିଏ ଆପଣଙ୍କୁ ଦେଇଛନ୍ତି ବୋଲି, ତାହେଲେ ଯାଇ କିଛି ହେଇପାରିବ। ତାପରେ ପୁଣି ରିଞ୍ଝାଇକି ଡକା ହେଇଛି, ରିଞ୍ଝାଇ ଆସିଛି। ରିଞ୍ଝାଇ ସେଠୁ ମାଜିଷ୍ଟ୍ରେଟକୁ କହିଛି ନାଇଁ ଆଜ୍ଞା, ଇଏ ବ୍ୟକ୍ତି ଜଣକ ଚୋର ନୁହେଁ, ଇଏ ବ୍ୟକ୍ତି ଜଣକ ଅତି ସାଧୁ ବ୍ୟକ୍ତି। ସମସ୍ତେ ହତବାକ ହେଇଛନ୍ତି, କ'ଣ ସାଧୁ ବ୍ୟକ୍ତି? ତ 1000 ଚୋରି କରିକି 1000 ଥର ଧରା ପଡ଼ିଲାଣି, ଇଏ କେଉଁ ସାଧୁ କ'ଣ କହୁଛନ୍ତି ଚୋରି କରିଛି, ଚୋରି କରିନି ଗୋଟେ ସାଧୁ ବ୍ୟକ୍ତି ବୋଲି। ସେଠୁ ମାଜିଷ୍ଟ୍ରେଟ ତାକୁ ପଚାରନ୍ତି କେମିତି ଆପଣ କହୁଛନ୍ତି ଏ ଜଣକ ସାଧୁ ବ୍ୟକ୍ତି ବୋଲି ଆପଣ? ସେଠୁ ସିଏ ସେଠି କହିଛି ନାଇଁ ଆଜ୍ଞା, ଏ ବ୍ୟକ୍ତି ଜଣକ ନିହାତି ଗୋଟେ ସାଧୁ ବ୍ୟକ୍ତି, କାହିଁକିନା ସିଏ ଶୀତ ଦିନେ ଯେତେବେଳେ ମୋତେ ମୋ ଘରକୁ ଚୋରି କରିବା ପାଇଁ ଆସିଲା, ମୋତେ ନ ଜଣାଇକି ଆସିଛି, 1ରେ। 2ରେ ମୁଁ ତାକୁ କମ୍ବଳ ଦେବାକୁ କହିବାରୁ ସେ ମନା କରୁଥିଲା ନେବା ପାଇଁ, ମୁଁ ତାକୁ ଜବରଦସ୍ତି ଦେଇଛି। 2ୟ, ଏବଂ ଗଲାବେଳକୁ ସିଏ ମୋତେ ଧନ୍ୟବାଦ ଦେଲା ଏବଂ ମୋର କବାଟ ମଧ୍ୟ ଆଉଜେଇକି ସେ ଯାଇଛି। ତେଣୁ ସେତିକି ବିନମ୍ରତା ତା ପାଖରେ ମଧ୍ୟ ଅଛି। ଇଏ ଜଣେ ବିନମ୍ର ଭାବପୂର୍ଣ୍ଣ ବ୍ୟକ୍ତି, ଇଏ ଚୋର ହେଇନପାରେ। ଇଏ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କି କଥା ଇଏ? ସାଧୁ କ'ଣ ଏଭଳି କଥା ଯେତେବେଳେ କହିଲେଣି, ଯେତେବେଳେ ବୟାନ ଦେଲେଣି ସେ ଏଭଳି କଥା, ତେଣୁ ତାକୁ ଛାଡ଼ିବାକୁ ପଡ଼ିବ। ଚୋରକୁ ସେଠୁ ଛାଡ଼ିଛନ୍ତି। ସାଧୁ ସେଠୁ ତାଙ୍କ ବାଟରେ ଯାଉଛନ୍ତି, ଚୋର ପଛରେ ଦୌଡ଼ି ଯାଇକି ସାଧୁ ପାଖରେ ପୁଣି ପହଞ୍ଚିଛି ପଛେ ପଛେ। ସାଧୁ ସେଠି ରିଞ୍ଝାଇ କହୁଛି ଆଉ କ'ଣ ନେବେ ମୋ ପାଖରୁ? ମୋ ପାଖରେ ଆଉ କିଛି ନାହିଁ, ମୁଁ ଯାହା ଥିଲା ଆପଣଙ୍କୁ ଦେଇସାରିଛି, ମୋ ପାଖରେ ସେମିତି ଦେଲା ଭଳିଆ ଆଉ କିଛି ନାହିଁ। ସେଠୁ ସେ ଚୋର ଜଣ କହିଛି ମୁଁ କିଛି ଦେବା ପାଇଁ ବା ନେବା ପାଇଁ ଆସିନି, ମୁଁ ନିଜକୁ ସମର୍ପିତ କରିବା ପାଇଁ ଆସିଛି। ମୁଁ ମୋ ଜୀବନରେ ବହୁତ ଚୋର, ବହୁତ ଲୋକଙ୍କୁ ଦେଖିଲି, କିନ୍ତୁ ଆପଣଙ୍କ ଭଳି ବ୍ୟକ୍ତିଙ୍କୁ ମୁଁ ପ୍ରଥମ ଥର ଦେଖିଲି। ତେଣୁ ଏବେ ଆଉ ମୋର ଆଉ କିଛି ଅବକାଶ ନାହିଁ ଜୀବନରେ। ଗୋଟିଏ ଅବକାଶ ହେଲା, ମୁଁ ଆପଣଙ୍କର ଶିଷ୍ୟ ହେଇକି ରହିବି, ଆପଣଙ୍କର କଥା ମାନିବି। ଏଇ କଥାଟି ବାସ୍ତବରେ କ'ଣ ପ୍ରତିଫଳିତ କରୁଛି? ଏଇ ଯେଉଁ କାହାଣୀଟି ଜାପାନର, ଏଇଆ ପ୍ରତିଫଳିତ କରୁଛି ଗୋଟେ ବ୍ୟକ୍ତି ପାଖରେ ବହୁତ ଗୁଣ ଅଛି, ଭଲ ଗୁଣ ଅଛି, ଖରାପ ଗୁଣ ଅଛି। ଏବଂ ଜଣେ ବ୍ୟକ୍ତି ପାଖରୁ ସେଇ କଥାଟି ନଜର କରେ ଯେଭଳି ସେ ବ୍ୟକ୍ତି ଜଣକ ହେଇଥାଏ। ମୁଁ ଯଦି ଗୋଟେ ବ୍ୟକ୍ତି ପାଖରେ 1000 ଖରାପ ଗୁଣ ଥାଇପାରେ, ତାର ଯଦି ଗୋଟେ ଭଲ ଗୁଣ ଅଛି, ମୁଁ ଜଣେ ଯଦି ଭଲ ବ୍ୟକ୍ତି, ମୋତେ ତାର ଭଲ ଗୁଣଟି ହିଁ ଦେଖାଯିବ ଇନଷ୍ଟେଡ୍ ଅଫ୍ 1000 ଖରାପ ଗୁଣ ଥିଲେ ମଧ୍ୟ। ଯଦି ଗୋଟେ ଖରାପ ବ୍ୟକ୍ତି ପାଖକୁ ଗୋଟେ ବ୍ୟକ୍ତିକି ନେଇକି ପହଞ୍ଚାଯାଏ, ତାର 1000 ଗୁଣ ଥିଲେ ବି ତାର ଗୋଟେ ଖରାପ ଗୁଣକୁ ହିଁ ସେ ଆଗ ବର୍ଣ୍ଣନା କରିବାକୁ ଆରମ୍ଭ କରିବ। ଇଏ ବାସ୍ତବରେ ହେଉଛି ଆମର ଭିତରେ ଥିବା ଅହଙ୍କାର। ଆମର ଅହଙ୍କାର ହିଁ ଦର୍ଶାଏ ଯେ ଆମେ କେଉଁ ଭଳି ବ୍ୟକ୍ତି। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତିକୁ ଯଦି ଆମେ ନେଇକି ଗୋଟେ ଗୋଲାପ ବଣକୁ ନେଇ ଛାଡ଼ିଦେବା, ଗୋଲାପ ଫୁଲ ସମସ୍ତେ ଜାଣନ୍ତି ବଡ଼ ସୁନ୍ଦର ଫୁଲ, ତା ଦେହରେ ମଧ୍ୟ କଣ୍ଟା ଅଛି। ଗୋଟେ ଗୋଲାପକୁ ତୋଳିବାକୁ ହେଲେ କଣ୍ଟାର ରାସ୍ତା ଦେଇକି ଯିବାକୁ ପଡ଼େ। ତାମାନେ ସେ ଗୋଲାପ ପାଖରେ ଭଲ ଗୁଣ ଅଛି, ଖରାପ ଗୁଣ ବି ଅଛି। ତେଣୁ ଯଦି ଜଣେ ବ୍ୟକ୍ତିକୁ ଗୋଲାପ, 2ଟି ବ୍ୟକ୍ତିକି ନେଇକି ସେଠି ଛାଡ଼ି ଦିଆଯାଏ, ଜଣେ ବ୍ୟକ୍ତି ଗୋଲାପକୁ ଦେଖିକି ଗୋଲାପ ଫୁଲର ଅପରୂପ ସୌନ୍ଦର୍ଯ୍ୟ ବର୍ଣ୍ଣନା କଲାବେଳେ ଆଉ ଜଣେ ବର୍ଣ୍ଣନା କରୁଥାଇପାରେ ବହୁତ କଣ୍ଟା ଅଛି ଗୋଲାପ ଗଛରେ, ୟାକୁ ଲଗେଇଲେ ବହୁତ ବିପଜ୍ଜନକ। ତେଣୁ ଆମର ଚିନ୍ତାଧାରା ହେଉଛି ସେଇଟା, ଯିଏ ଭଲ ବ୍ୟକ୍ତି 1000 କଣ୍ଟା ଭିତରେ ମଧ୍ୟ ଗୋଟେ ଭଲ ଫୁଲ ବା ଭଲ ଗୁଣକୁ ସିଏ ବାଛିଥାଏ। ଆଉ ଜଣେ ଖରାପ ବ୍ୟକ୍ତି 1000 ଭଲ ଭିତରେ ବି ଗୋଟେ ଖରାପ ଗୁଣକୁ ହିଁ ସିଏ ଗ୍ରହଣ କରିଥାଏ। ତେଣୁ ଯେଉଁମାନେ ଅହଙ୍କାରୀ, ତାଙ୍କ ଆଗରେ ଯଦି ଭଲ ବ୍ୟକ୍ତିକି ଛାଡ଼ି ଦିଆଯାଏ, ସପୋଜ ଗୋଟେ ଉଦାହରଣ ସ୍ୱରୂପ
ଜଣେ ବହୁତ ଭଲ ବଂଶୀ ବଜାଉଛି ଗୋଟେ ବ୍ୟକ୍ତି, ଜଣେ ଗୋଟେ ଖରାପ ବ୍ୟକ୍ତିଙ୍କ ପାଖରେ ଯଦି ଆମେ ନେଇକି ସେ ବ୍ୟକ୍ତି କିଛି ପଚାରିବା, ସେ ବ୍ୟକ୍ତି ବିଷୟରେ କ'ଣ, ସେ କେମିତି ବ୍ୟକ୍ତି, ତାର ସେ ହୁଏତ ତାର ସେ ଭଲ ବଂଶୀ ବଜାଇବା ଗୁଣ ତାକୁ ଦେଖାଯିବନି। ଇନଷ୍ଟେଟ୍ ଅଫ୍ ତାର ହଜାରେ କ'ଣ ଖରାପ ଦୁର୍ଗୁଣ ସେ କରିଥିଲା, କ'ଣ ତାର ଖରାପ ଦୁର୍ଗୁଣ ଅଛି, ସେଇ ବିଷୟରେ ସେ ଗାଇବାକୁ ଆରମ୍ଭ କରିବ। କାହିଁକି ନା ଯେଉଁମାନେ ଅହଙ୍କାରୀ ସେମାନେ ଅନ୍ୟମାନଙ୍କୁ ନିଚା ଦେଖେଇକି ନିଜକୁ ଆତ୍ମସନ୍ତୋଷ ଲାଭ କରନ୍ତି ଏବଂ ନିଜକୁ ବଡ଼, ନିଜକୁ ସୁନ୍ଦର, ନିଜକୁ ଅଧିକ ଧନଶାଳୀ ହିସାବରେ ପ୍ରତିପାଦିତ କରିବାକୁ ଚେଷ୍ଟା କରନ୍ତି। ତେଣୁ ବାସ୍ତବରେ ଆମ ଭିତରେ ଥିବା ଅହଙ୍କାର ହିଁ ଆମକୁ ଭଲ ଏବଂ ଖରାପ ଦୁଇଟା ଗୁଣ ଦେଖାଏ।